ଆଜି ସୁଭାଷ ବୋଷ ଥିଲେ ହୋଇନଥାନ୍ତା ଦେଶର ବିଭାଜନ, କହିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ନେତାଜୀଙ୍କ ସହ ଜଡ଼ିତ ଇତିହାସକୁ ପୁନର୍ଜୀବିତ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇ ଏକ ବଡ଼ ବକ୍ତବ୍ୟ ଦେଇଛନ୍ତି। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମେମୋରିଆଲ ବକ୍ତବ୍ୟରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଯଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥାନ୍ତେ ତେବେ ଭାରତର ବିଭାଜନ ହୋଇନଥାନ୍ତା। ତାଙ୍କର ଏହି ଭାଷଣରେ ଶ୍ରୀ ଡୋଭାଲ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ସ୍ମରଣ କରି କହିଥିଲେ ଯେ ସେ ଅନେକ ଥର ନିଜର ସାହସର ପ୍ରଦର୍ଶନ କରିଥିଲେ। ନେତାଜୀଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିବାର କ୍ଷମତା ଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ ତାଙ୍କର ରାଜନୈତିକ ଜୀବନରେ ଶୀର୍ଷରେ ଥିଲେ ସେତେବେଳେ ନେତାଜୀ ସୁଭାଷ ବୋଷ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଶ୍ରୀ ଡୋଭାଲ କହିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିବା ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କଂଗ୍ରେସ ଛାଡ଼ିବାକୁ ପଡ଼ିଥିଲା। ସେ କହିଛନ୍ତି ଯେ ସେ ଭଲ କିମ୍ବା ଖରାପ କଥା କହୁନାହାନ୍ତି, ହେଲେ ଏତିକି ପ୍ରଶ୍ନ ଯେ ଭାରତ କିମ୍ବା ବିଶ୍ୱର ଇତିହାସରେ ଏଭଳି ଲୋକଙ୍କ ମଧ୍ୟରେ ଖୁବ୍ କମ୍ ସମାନତା ରହିଛି ଯେଉଁମାନେ ପ୍ରବାହର ବିରୁଦ୍ଧରେ ବହିବାର ସାହସ ରହିଥିଲା। ଡୋଭାଲ ଏହା ମଧ୍ୟ କହିଛନ୍ତି, ଏପରି କରିବା କୌଣସି ସହଜ କାମ ନୁହେଁ। ସେତେବେଳେ ଜାପାନ ହିଁ ଏକମାତ୍ର ଦେଶ ଥିଲା ଯିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ସମର୍ଥନ କରିଥିଲା। ସେତେବେଳେ ନେତାଜୀ ଏକୁଟିଆ ଥିଲେ। ଶ୍ରୀ ଡୋଭାଲ ଏହା ମଧ୍ୟ କହିଛନ୍ତି, ନେତାଜୀ କହିଥିଲେ ପୂର୍ଣ୍ଣ ସ୍ୱାଧୀନତାରୁ କମ୍ କୌଣସି ବିଷୟ ଉପରେ ସେ ଆଦୌ ବୁଝାମଣା କରିବେ ନାହିଁ। ସେ କେବଳ ଭାରତକୁ ରାଜନୈତିକ ପରାଧୀନତାରୁ ମୁକ୍ତ କରିବାକୁ ଚାହୁଁନଥିଲେ, ବରଂ ଲୋକମାନଙ୍କର ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ମାନସିକତାକୁ ବଦଳାଇବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ, ଯାହାଦ୍ୱାରା ଦେଶର ନାଗରିକମାନଙ୍କୁ ଆକାଶର ମୁକ୍ତ ବିହଙ୍ଗ ଭଳି ଅନୁଭବ କରିବେ। ନେତାଜୀଙ୍କ ମନରେ ବିଚାର ଥିଲା ଯେ ଇଂରେଜମାନଙ୍କ ସହ ଲଢ଼ିବେ, ସ୍ୱାଧୀନତା ପାଇଁ ଭିକ ମାଗିବେ ନାହିଁ। ସେ କହୁଥିଲେ ଯେ ଏହା ମୋର ଅଧିକାର ଓ ଏହାକୁ ମୁଁ ହାସଲ କରିବି। ଶ୍ରୀ ଡୋନାଲ୍ଡ ତାଙ୍କର ଭାଷଣରେ ପ୍ରଷ୍ଟ ଶବ୍ଦରେ କହିଥିଲେ ଯେ ଯଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥାନ୍ତେ ତେବେ ଭାରତର କୌଣସି ବିଭାଜନ ହୋଇନଥାନ୍ତା, ଭାରତ ଖଣ୍ଡ ବିଖଣ୍ଡିତ ହୋଇନଥାନ୍ତା। ମହମ୍ମଦ ଅଲ୍ଲି ଜିନା, ଯିଏ ପାକିସ୍ତାନ ନିର୍ମାଣ କରିଥିଲେ, ସେ କହିଥିଲେ ଯେ ସେ ହେଉଛନ୍ତି ଜଣେ ହିଁ ବ୍ୟକ୍ତି ଯେ ନେତା ବୋଲି ସ୍ୱୀକାର କରନ୍ତି, ଆଉ ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯୋଗଦାନକୁ ପୁଣିଥରେ ଜୀବିତ କରିବାକୁ ଚେଷ୍ଟା କରୁଥିବାରୁ ଶ୍ରୀ ଡୋନାଲ୍ଡ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଆଜାଦ ହିଜ୍ ଫୌଜ ପ୍ରତି ଇତିହାସ ଅତ୍ୟନ୍ତ ନିର୍ଦ୍ଦୟୀ ବ୍ୟବହାର କରିଛି। ରିପୋର୍ଟ ଆର୍କସ୍ ନ୍ୟୁଜ।